ଏଇଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ମାନେ ଯେଉଁମାନେ ନିରୀହ ସରଳ ଜୀବନଯାପନ କରୁଛନ୍ତି ଆଦିବାସୀଙ୍କ ପାଇଁ ଭାରତର ସମ୍ବିଧାନର ବ୍ୟବସ୍ଥା ରହିଛି ଏବଂ ଓଡ଼ିଶା ସରକାର ଭାରତ ସରକାର ଆଇନ ପ୍ରଣୟନ କରାଯାଇଛି ଆଦିବାସୀମାନଙ୍କର ଜୀବନ ଜୀବିକା ପାଇଁ। କିନ୍ତୁ ଆଜି ଏ କ୍ଷେତ୍ରରେ କିଛି ମୁଷ୍ଟିମେୟ ଲୋକ ଆଜି ଆଦିବାସୀମାନଙ୍କର ଜମିକୁ ଆଇନ ବ୍ୟବସ୍ଥା ରହିଛି କିନ୍ତୁ ସରଳତାର ସୁଯୋଗ ନେଇ ସେମାନଙ୍କୁ ଆଇନ ସଙ୍ଗତ ରହିଛି ହେଲେ ମଧ୍ୟ ତାଙ୍କ ଟ୍ରାନ୍ସଫର୍ବଲ୍ ହୋଇପାରିବ ନାହିଁ ମାନେ ହସ୍ତାନ୍ତର ହୋଇପାରିବ ନାହିଁ। ଆଇନ ବ୍ୟବସ୍ଥା ରହିଛି କିନ୍ତୁ ଆଇନ ବ୍ୟବସ୍ଥା ରହିବା ସତ୍ତ୍ୱେ ମଧ୍ୟ ଆଜି ଆଇନକୁ ମାନ୍ୟବର ହାଇକୋର୍ଟ ମାଧ୍ୟମରେ ସେଟାକୁ ମାନେ ଟୋଟାଲି ଆଇନକୁ ଉଚ୍ଛେଦ ବ୍ୟବସ୍ଥା କରାଯାଇଛି ଷଡ଼ଯନ୍ତ୍ର କରାଯାଇଛି। ସେଥିପାଇଁ ଏଇଟା ଏହାକୁ ଆମେ ତୀବ୍ର ଏହି ମଞ୍ଚ ତରଫରୁ ତୀବ୍ର ନିନ୍ଦା କରୁଛୁ। ମୁଁ ବିଧାୟକ ହିସାବରେ ରାୟଗଡ଼ା ବିଧାନସଭା ମଣ୍ଡଳୀ ମଧ୍ୟ ମୁଁ ରାୟଗଡ଼ା ବିଧାୟକ ଏହାକୁ ତୀବ୍ର ନିନ୍ଦା କରୁଛି। ଟୋଟାଲି ଆଦିବାସୀମାନଙ୍କର ଜୀବନ ଜୀବିକା ପ୍ରତି ଓଡ଼ିଶା ସରକାର କେତେ ଦାୟିତ୍ୱ ଅଛନ୍ତି କେତେ ଦରଦ ଅଛି ଏଥିରୁ ଜଣାପଡ଼ିଯାଉଛି। ତେଣୁ ହଜାର ହଜାର ଆଇନ ଶହ ଶହ ଆଇନ ଆଦିବାସୀମାନଙ୍କ ବିକାଶ ପାଇଁ ତିଆରି ହେଉଛି କିନ୍ତୁ ଆଜି ତାଙ୍କର ଯେଉଁ ଜୀବନ ଯେଉଁମାନେ କି ଆଜି ଆଜି ବିସ୍ଥାପିତ ନାଁରେ ତ ଆମର ଆଜି ତାଙ୍କର ପରିଚୟ ହଜିଯାଇଛି। ଆଜି ଯେତେ ବି ପ୍ରୋଜେକ୍ଟ ହୋଇଛି ମାଛକୁଣ୍ଡୁ ଆରମ୍ଭ କରି ଇନ୍ଦ୍ରାବତୀ ଯେତେ ଯୋଜନା ହୋଇଛି ଇଣ୍ଡଷ୍ଟ୍ରି ଯେତେ ହୋଇଛି ଆଦିବାସୀମାନଙ୍କର ଆପଣଙ୍କର ଟାଟା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ କରି କଳିଙ୍ଗନଗରଠାରୁ ଆରମ୍ଭ କରି ଆପଣ ସମସ୍ତେ ଜାଣିଛନ୍ତି ଆଦିବାସୀ ସବୁବେଳେ ନିଜର ଅଧିକାର ପାଇଁ ସେ ଲଢ଼ି ଆସୁଛି। କିନ୍ତୁ ଆଜି ଏହି ପରିପ୍ରେକ୍ଷୀରେ ଆଦିବାସୀମାନଙ୍କର ସବୁ ପ୍ରକାର ଆଇନର ରହିବା ପ୍ରତି ସମ୍ବିଧାନର ବ୍ୟବସ୍ଥାରେ ଯେହେତୁ ସିଡ୍ୟୁଲ୍ ଏରିଆ ଆଦିବାସୀ ଅଞ୍ଚଳ ଏଠି ଗଭର୍ଣ୍ଣରଙ୍କର ସ୍ୱତନ୍ତ୍ର କ୍ଷମତା ବି ରହିଛି ଏମାନଙ୍କର ଜୀବନ ଜୀବିକା ପାଇଁ ଏମାନଙ୍କ ଦେଶରେ ବଞ୍ଚିବା ପାଇଁ। ତେଣୁ ସେହି କ୍ଷେତ୍ରରେ ମଧ୍ୟ ଆଜି ଯାହା ହେଉ ଆଜି ଆମର ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତ ମହୋଦୟ ଆଜି ଏ କଥାକୁ ଉଠାଇଛନ୍ତି। ଆଗାମୀ ଦିନରେ ଆମେ ବିଧାୟକ ହିସାବରେ କି ଓଡ଼ିଶା ଯେତେ ଆମର ଏସ୍ଟି ଯେତେ ଆଦିବାସୀ ଏମ୍ଏଲ୍ଏ ମାନେ ଅଛନ୍ତି ଅନ୍ୟ ଯେଉଁ ସହଯୋଗୀ ବୁଦ୍ଧିମାନ ମାନେ ଅଛନ୍ତି କି ଅନ୍ୟ ଭାଇମାନେ ଏମ୍ଏଲ୍ଏ ଅଛନ୍ତି ତାଙ୍କୁ ସହଯୋଗ ଲଗେଇ ଆଗାମୀ ଦିନରେ ଏଇଟା ଏଇଟାକୁ ସରକାର ଇମିଡ଼ିଏଟ୍ ଅର୍ଡ଼ିନାନ୍ସ ଜାରି କରନ୍ତୁ ଏଇ ଯେଉଁ ଅଧ୍ୟାଦେଶ ଆଣି ଏଟାକୁ କାର୍ଯ୍ୟକାରୀ କରାନ୍ତୁ ନଚେତ୍ ଏଟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଉ। ଯଦି ଆଗାମୀ ଦିନରେ ଏ କାର୍ଯ୍ୟକାରୀ ନ କରନ୍ତି ଆଦିବାସୀ ଆମେ ହଜିଯିବେ ଓଡ଼ିଶାରେ। ତେଣୁ ତାଙ୍କର ଅଧିକାର ପାଇଁ ଆମେ ନିଶ୍ଚୟ ଆମେ ଲଢ଼ିବୁ। ଆଗାମୀ ଦିନରେ ତାଙ୍କର ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଜାତି ଧର୍ମ ବଳ ଦଳ ବଳ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ବିକାଶ ପାଇଁ ଆମେ ଏକଜୁଟ ହୋଇ ଏ ଆଇନ ବିରୋଧରେ ଏ ଷଡ଼ଯନ୍ତ୍ର ବିରୋଧରେ ଆମେ ଆନ୍ଦୋଳନ ଜାରି କରିବୁ।